ସମ୍ମାନନୀୟ ସଭାପତି ମହୋଦୟ, ଆଦରଣୀୟ ପ୍ରଧାନ ଶିକ୍ଷକ ମହାଶୟ, ସମ୍ମାନିତ ଶିକ୍ଷକ ଶିକ୍ଷୟିତ୍ରୀ, ଅତିଥିବୃନ୍ଦ ଏବଂ ମୋର ପ୍ରିୟ ସାଙ୍ଗମାନେ, ସମସ୍ତଙ୍କୁ ମୋର ସ୍ୱାଧୀନତା ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆମେ ଆମ ଦେଶର 80ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। ଅଗଷ୍ଟ 15, 1947 ମସିହାରେ ଭାରତ ଦୀର୍ଘ 200 ବର୍ଷର ବ୍ରିଟିଶ ଶାସନରୁ ସ୍ୱାଧୀନତା ଲାଭ କରିଥିଲା। ଏହି ସ୍ୱାଧୀନତା ଲକ୍ଷ ଲକ୍ଷ ବୀର ସଂଗ୍ରାମୀଙ୍କ ତ୍ୟାଗ, ବଳିଦାନ ଓ ଦେଶପ୍ରେମର ଫଳ। ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଶହୀଦ ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ ଏବଂ ଅନେକ ବୀର ସଂଗ୍ରାମୀମାନଙ୍କ ଅବଦାନ ଆମ ପାଇଁ ସଦା ପ୍ରେରଣାର ଉତ୍ସ। ସେମାନଙ୍କ ବଳିଦାନ ଯୋଗୁଁ ଆଜି ଆମେ ସ୍ୱାଧୀନ ଭାବେ ବଞ୍ଚିପାରୁଛୁ। ସ୍ୱାଧୀନତା କେବଳ ଅଧିକାର ନୁହେଁ, ଏହା ଏକ ଦାୟିତ୍ୱ ମଧ୍ୟ। ଜଣେ ଛାତ୍ରଛାତ୍ରୀ ଭାବେ ଆମର କର୍ତ୍ତବ୍ୟ ହେଉଛି ନିଷ୍ଠାର ସହ ପାଠପଢ଼ା କରିବା, ଶୃଙ୍ଖଳା ପାଳନ କରିବା, ପରିବେଶକୁ ସୁରକ୍ଷା କରିବା ଏବଂ ଦେଶର ନାମକୁ ଉଜ୍ଜ୍ୱଳ କରିବା। ଆସନ୍ତୁ ଏହି ପବିତ୍ର ଅବସରରେ ଆମେ ସମସ୍ତେ ଶପଥ ନେବା ଯେ ସର୍ବଦା ଦେଶର ଏକତା, ଅଖଣ୍ଡତା ଓ ପ୍ରଗତି ପାଇଁ କାର୍ଯ୍ୟ କରିବା ଏବଂ ଏକ ବିକଶିତ ଭାରତ ଗଠନରେ ନିଜର ଅବଦାନ ରଖିବା। ଏହା ସହିତ ମୁଁ ମୋର ଭାଷଣ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।